सब्सक्राइब करंतु महावीर टेक्निकल चैनल को साइट अथवा घंटी बेल पर क्लिक करंतु सर्वप्रथम लेटेस्ट वीडियो पाइबा पाई। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କହିବି କି 50 ଟଙ୍କା କେମିତି ଆପଣମାନେ ପ୍ରୋମୋ କୋଡ଼ ଆପ୍ଲାଏ କରିବେ ପେଟିଏମ୍। ଆପଣମାନେ ଜାଣିଛନ୍ତି ପେଟିଏମ୍ ଗୋଟେ ଭଲ ଆପ୍ଲିକେସନ୍, ଆଉ ସେମାନେ ଭଲ ରିଚାର୍ଜ କରନ୍ତି, ସମସ୍ତେ ରିଚାର୍ଜ କରନ୍ତି। ସେ ଆଜି କହିବି, ସେ ନ୍ୟୁ ୟୁଜର୍ ହଉ କି ମାନେ ନୂଆ ୟୁଜର୍ ହଉ କି ପୁରୁଣା ୟୁଜର୍ ହଉ, ସମସ୍ତଙ୍କ ପାଇଁ ଗୋଟେ ଅଫର୍ ଆଭେଲେବୁଲ୍ ଅଛି। ସେ ଅଫର୍ଟି ମୁଁ ଆପଣମାନଙ୍କୁ କହିବି, ଆଉ ସେ ପ୍ରୋମୋ କୋଡ଼ଟି କହିବି। ମୋବାଇଲ୍ ପ୍ରିପେଡ଼୍ ଉପରେ ଆପଣମାନେ ଓକେ କରନ୍ତୁ। ଏବେ ମୋବାଇଲ୍ ପ୍ରିପେଡ଼୍ ଉପରେ ଓକେ କରିସାରିଲା ପରେ ଆପଣମାନେ ନମ୍ବର ଦେବେ, ଆମାଉଣ୍ଟ ଦେବେ 100, ଆଉ ତଳେ ଦେବେ 50। ଆପଣଙ୍କୁ କ'ଣ ପାଇଁ ଦେବେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆପଣ ଏଠି ନମ୍ବର ଦେଇଦେଲେ 7504342148। ନମ୍ବର ଦେଇସାରିଲା ପରେ ଅପରେଟର ସେ ଚୁଜ୍ କରିଦେବ, 100 ଟଙ୍କା ଦେବି, ମୋତେ ସେ କ୍ୟାସବ୍ୟାକ୍ 50 ଟଙ୍କା ଦେବ। ଆପଣ ଯଦି ଆଉ ଗୋଟେ କଥା କହୁଛି, ଆପଣମାନେ ଏମିତି ନମ୍ବରକୁ ରିଚାର୍ଜ କରିବେ ଯେଉଁଥିରେ ଆପଣମାନେ କେବେ ପେଟିଏମ୍ ଆପ୍ଲିକେସନ୍ କେବେ ସେ ନମ୍ବରକୁ ରିଚାର୍ଜ ହିଁ କରିନଥିବେ। ଯଦି ରିଚାର୍ଜ କରିନଥିବେ ସେ ତାହେଲେ ଆପଣ ଏ ଅଫର୍ ପାଇଁ ଆଭେଲେବୁଲ୍ ଅଛନ୍ତି, ନହେଲେ ଆଭେଲେବୁଲ୍ ନାହାନ୍ତି। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଟ୍ରିକ୍ ନେଇକି ଆସେ, ପେଟିଏମ୍ ଟ୍ରିକ୍ ଉପରେ ନେଇକି ବହୁତ ଭିଡ଼ିଓ ମୋର ଦେଖୁଥିବେ, ପେଟିଏମ୍ ଟ୍ରିକ୍ ଉପରେ ମୋର ଭିଡ଼ିଓ ବହୁତ ଆସେ। ହା, ଏବେ ପ୍ରୋମୋ କୋଡ଼୍ କ'ଣ ଦେବେ ମୁଁ ଆପଣଙ୍କୁ କହୁଛି, 50 ଦେବେ, FIFTY 50 ଦିଅନ୍ତୁ, 50 କ୍ୟାପିଟାଲ୍ରେ ଦେବେ, FIFTY 50 ଦେଲେ ଆପ୍ଲାଏ କଲି, 50 ଦେଇକି ଆପ୍ଲାଏ କଲି। ଦେଖନ୍ତୁ କ'ଣ ଲେଖିବ ସେ, ଏଠି ନେଟ୍ ଟିକେ ସ୍ଲୋ ଅଛି, ଦେଖନ୍ତୁ ଲେଖିଲା କି ପ୍ରୋମୋ କୋଡ଼୍ ଇଜ୍ ଆପ୍ଲାଏ ଓନ୍ଲି ଫର୍ ନ୍ୟୁ ରିଚାର୍ଜ ନମ୍ବର, ମାନେ ଯେଉଁ ନମ୍ବରରେ ଆପଣମାନେ କେବେ ବି ରିଚାର୍ଜ କରିନଥିବେ ପେଟିଏମ୍ରୁ, ସେ ନମ୍ବରକୁ ଯଦି ଆପଣମାନେ ରିଚାର୍ଜ କରିବେ, ଯଦି ରିଚାର୍ଜ କରିବେ ତାହେଲେ ଆପଣମାନେ ସେ ଅଫର୍ ପାଇଁ ସକ୍ସେସ୍ ହେବେ। ତ ଚାଲନ୍ତୁ, ମୁଁ ଏଠି ଆଉ ଗୋଟେ ନମ୍ବର ଦେଉଛି, ଯେଉଁ ନମ୍ବର କି କାହା ନମ୍ବର ବି ହେଇଥାଇ ପାରେ। କେତେଟା ହେଲା, 2 2 4 5 6 7 9 10, 10ଟା ହେଇଗଲା। ବର୍ତ୍ତମାନ ପାଇଁ ସେ ଅପରେଟର୍ ଚୁଜ୍ କରିଦେଲା, ମୁଁ ଏଠି ପ୍ରୋସିଡ୍ ଟୁ ରିଚାର୍ଜ ଉପରେ କ୍ଲିକ୍ କଲି। ପୋଷିଟୁ ରିଚାର୍ଜ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ପୁଣି ଦେବି ସେ 50 ଦେବି, ସେଇଟା ଅଫର୍ଟା ଇଲିଜିବଲ୍ କି ଇଲିଜିବଲ୍ ନୁହଁ, ଆପଣମାନେ ଜଷ୍ଟ ଏଠି ଦେଖିପାରିବେ ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରିଦେବେ, ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଟ୍ରିକ୍ ଉପରେ ନେଇକି ଆସେ। ବଟ୍ ମୋତେ ତ କିଛି ୟୁଟ୍ୟୁବ୍ରୁ ଗୋଟେ ବି ଇନକମ୍ ନାହିଁ, ବଟ୍ ଗୋଟେ ଲାଇକ୍ କରିଦେଲେ ଆପଣମାନଙ୍କ ପାଖରୁ କିଛି ବି ଯିବନି, ବଟ୍ ଗୋଟେ ଲାଇକ୍ରେ ମୋତେ ବହୁତ ଖୁସି ଲାଗିବ କି ଯାହା ହଉ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ତ ଆଣିକି ଦେଉଛି, ପଇସା ତ ନ ହଉ। FIFTY 50 ଦେଲି, 50 FIFTY, ଦେଖନ୍ତୁ ଆପ୍ଲାଏ କଲି, ଏବେ ଆପ୍ଲାଏ ଏବେ କଲି, ଦେଖନ୍ତୁ ଦେଖନ୍ତୁ ଏ ନମ୍ବରକୁ କେବେ ବି ପେଟିଏମ୍ରୁ ରିଚାର୍ଜ ହେଇନି, ଏ ନମ୍ବରକୁ ଦେଖନ୍ତୁ ହେଇନି ବୋଲି ଲେଖିଛି ସକ୍ସେସ୍ ପେଟିଏମ୍ ୱାଲେଟ୍ ଲୋକାଲିଟି କ୍ୟାସବ୍ୟାକ୍ ରେଜ୍ 50 ଟଙ୍କା ଓଲିବି କ୍ରେଡ଼ିଟ୍ ଅନ୍ ଆକାଉଣ୍ଟ 24 ଆୱାର୍ସ ଭିତରେ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ପଳେଇ ଆସିବ, ଜାଣିକି ଆପଣମାନଙ୍କୁ 50 ଟଙ୍କା ରିଚାର୍ଜ କଲେ ଆଉ 50 ଟଙ୍କା ପାଇଲେ। ଆପଣଙ୍କୁ ମୁଁ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଦେଖା ହେବା ଏମିତି କିଛି ଭଲ ଭଲ ଟ୍ରିକ୍ ଉପରେ ଆଉ ପେଟିଏମ୍ ଟ୍ରିକ୍ ଉପରେ ନେଇକି। ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଯଦି ଭଲ ଲାଗିଛି ଟିକେ ସେୟାର।